ମୁଁ ମୋର ଏଇ ପ୍ରେଗନେନ୍ସି ଟାଇମରେ ଦିନ ସାରା କ'ଣ ଖାଉଛି ଚାଲନ୍ତୁ ଦେଖିବା। ନର୍ମାଲ ପାଣି ତ ମୁଁ ପିଏ, ତା ଛଡ଼ା ମୁଁ ଡେଲି 1 ଲିଟର ORS ପାଣି ପିଏ। ତ ଫାଷ୍ଟ ସକାଳୁ ଉଠି ପାଣିରେ ORS ପକେଇ ରଖିଦେଲି, ଦିନ ସାରା ପିଇବି। ସବୁଦିନ ମୁଁ ଖାଲି ପେଟରେ ଗୋଟେ ପଇଡ଼ ପାଣି ପିଏ ଇଲେକ୍ଟ୍ରୋଲାଇଟ୍ ବାଲାନ୍ସ ପାଇଁ, ତ ସେଇଟା ଆଗ ପିଇନେଲି। ପଇଡ଼ ପାଣି ପିଇ ସାରିବା ପରେ ଏଇଠି ସବୁ ଡ୍ରାଏ ଫ୍ରୁଟ୍ସ ଆଉ କ୍ଷୀରର ଗୋଟେ ସ୍ମୁଦି ବନେଇ ପିଇନେଲି, ଯୋଉଟାକି ମୋତେ ବହୁତ ସମୟ ପାଇଁ ଏନର୍ଜି ଦେଇଦିଏ। ତାପରେ ମୁଁ ଏଇଠି ସୁଜିରେ ସବୁ ପ୍ରକାର ଭେଜିଟେବୁଲ ପକେଇ ସୁଜି ଉପମା ବନେଇ ନେଇଥିଲି, ତ ତାକୁ ଖାଇନେଲି। ତାପରେ ମୁଁ ମୋର ସକାଳର ମେଡିସିନଟା ନେଇଯାଇଥିଲି। ମେଡିସିନ ଖାଇବାର କିଛି ସମୟ ପରେ ଟିକେ ଭୋକ ଲାଗିଲା, ତ ମୁଁ ଗୋଟେ ବଏଲ୍ଡ ଏଗ୍ ଖାଇନେଲି। ଲଞ୍ଚ ଟାଇମ ହୋଇଯାଇଥିଲା। ଲଞ୍ଚରେ ଆଜି ଦହି ପଖାଳକୁ ପୋଇଶାଗ ଘାଣ୍ଟ, ଆମ୍ବ ବଡି ଛେଚା ଆଉ ବାଇଗଣ ଟମାଟୋ ଭେଣ୍ଡି ଦଳା ଖାଇ ନେଇଥିଲି। ସବୁ ମୋ ମନ ପସନ୍ଦର ଖାଇବା ହୋଇଥିଲା। ଶୋଇବାକୁ ଯିବା ପୂର୍ବରୁ ଓଟ୍ସରେ କ୍ଷୀର ଆଉ ଗୋଟେ କଦଳୀ ପକେଇ ରଖିଦେଇଥିଲି, ଉଠିଲେ ଖାଇବି ବୋଲି। ଶୋଇକି ଉଠିଲା ପରେ ସେଇ ଓଟ୍ସକୁ ଖାଇନେଲି। କେବେ କେବେ ମୁଁ ଇଭିନିଂରେ ଓଟ୍ସ ବଦଳରେ ସ୍ପ୍ରାଉଟ୍ସ ଖାଇନିଏ। ତାପରେ ମୁଁ 2ଟା କଦଳୀ ଖାଇଥିଲି। ସବୁବେଳେ ଇଭିନିଂ ପରେ ମୁଁ ଅଳ୍ପ କିଛି ଖାଏ। ଡିନରରେ ଗୋଟେ ଚକୁଳିକୁ ବୁଟ ତରକାରୀ ଖାଇଲି ଆଉ ଗୋଟେ ଗ୍ଲାସ କ୍ଷୀର ପିଇ ଶୋଇପଡ଼ିଲି।